ଅଞ୍ଚଳରେ ପୁଲକିତ ଧରା ମାଆଙ୍କ ଆଗମନର ବାର୍ତ୍ତା ନେଇ ଆସିଛି କାଶତଣ୍ଡି। ଶରତରେ ଧଳା ଫୁଲର ଚାଦର ପିନ୍ଧି ଧବଳମୁଖୀ ହୋଇଛି ଭୋଗ୍ରାଇର ପରିବେଶ। ନୀଳ ଆକାଶର ଭସା ଭସା ବାଦଲ ସାଙ୍ଗକୁ କାଶତଣ୍ଡି ନଦୀ ତଟ ରାସ୍ତାଘାଟ ସୁନେଲି ସ୍ୱପ୍ନ ଭରି ଦେଇଛି। କାଶତଣ୍ଡିର ସୌନ୍ଦର୍ଯ୍ୟ ବିମୋହିତ କରିଛି ପ୍ରକୃତି ପ୍ରେମୀଙ୍କୁ। ମୃଦୁ ପବନମାଳରେ ଖେଳୁଥିବା କାଶତଣ୍ଡି ଫୁଲର କିଏ ମୋବାଇଲରେ ଫଟୋ ଉଠାଉଛି ତ ଆଉ କିଏ ସେଲ୍ଫି ନେଇଛି। ପାର୍ବଣର ଋତୁ ଯେତେବେଳେ ଆରମ୍ଭ ହୁଏ ତା'ର ପ୍ରାକ୍ ସୂଚନା ମିଳେ କାଶତଣ୍ଡି ଫୁଲ। ଏଇ କାଶତଣ୍ଡି ଫୁଲ ଆମକୁ ଏତେ ବିମୁଗ୍ଧ କରେ ଲାଗେ ଯେମିତି ପାର୍ବଣର ପର୍ବ ଗୋଟେ ମହାସମାରୋହ ଆରମ୍ଭ ହୋଇଯାଏ। ମା ଦୁର୍ଗା ଦେବୀ ଧରାବତରଣ କରନ୍ତି ଏବଂ ଏ ପୃଥିବୀବାସୀଙ୍କୁ ଆଶ୍ୱସ୍ତ କରିବାର ଯେଉଁ ଗୋଟେ ପରମ୍ପରା ରହିଛି ସେ ପରମ୍ପରାକୁ ଜୀବିତ କରିବା ପାଇଁ ଏ କାଶତଣ୍ଡି ଫୁଲ ମାଧ୍ୟମରେ ଆମକୁ ସେ ସୂଚନା ହିଁ ମିଳିଥାଏ। ସୌନ୍ଦର୍ଯ୍ୟ ବା ଆମର ଆନନ୍ଦ ହୃଦୟର ଆନନ୍ଦ ଭାବନାର ଗୋଟେ ପ୍ରତୀକ ହେଉଛି କ'ଣ ନା କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ମାନେ କବିମାନେ ବା ସାହିତ୍ୟିକମାନେ ଯୁଗେ ଯୁଗେ ସେମାନେ କ'ଣ କରନ୍ତି ନା ଯେଉଁ ଭାଷା ଯେଉଁ କଥା ପ୍ରକାଶ କରନ୍ତି ଗୋଟେ ମାଧ୍ୟମ ନିଅନ୍ତି। ସେ ମାଧ୍ୟମଟା ହେଉଛି ତାଙ୍କର କଳାତ୍ମକ ଯାହାକୁ ଶୈଳୀ ବା ଷ୍ଟାଇଲ ବୋଲି କୁହାଯାଏ। ଯେମିତି କାଶତଣ୍ଡିର ଚାଦର ସ୍ପର୍ଶରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗଜ୍ଜନନୀ ମା ଦୁର୍ଗା, କାଶତଣ୍ଡି ଫୁଲେ ମହି ଦିଶ ଏ ଧବଳ ସରବରେ ଫୁଟି ଅଛି କୁମୁଦ କମଳ। ମା ଦୁର୍ଗାଙ୍କ ଆଗମନ ଆଉ କିଛି ଦିନ ବାକି ରହିଲା। ଧରାପୃଷ୍ଠରେ ପୂଜା ପାଇବେ ମା ଦଶଭୁଜା, ସେଥିପାଇଁ ତ ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କାଶତଣ୍ଡି ଫୁଲ ଫୁଟିଲେ ମା ଆସନ୍ତି ସ୍ୱର୍ଗଧାମରୁ ମର୍ତ୍ତକୁ। ସମସ୍ତ ପଥଚାରୀ ନଦୀ ପଠାରେ ସମୁଦ୍ରକୂଳ ସାଇଡ଼ରେ ଝୁରି ଝୁରି ହୁଅନ୍ତି, କାଶତଣ୍ଡି ଫୁଲକୁ ଦେଖନ୍ତି। ସନ୍ନ୍ୟାସୀ ପରି କାଶତଣ୍ଡି ଫୁଲ ଆଶୀର୍ବାଦ ବାଣ୍ଟୁଥାଏ। ମା ଆସିବେ ବୋଲି କାଶତଣ୍ଡି ଫୁଲ ପ୍ରାର୍ଥନା କରୁଥାଏ ଦୁନିଆକୁ। ପଥିକଟିଏ, ପଶୁପକ୍ଷୀଟିଏ, ଜୀବଜନ୍ତୁ ବି ଲଟକି ଯାଆନ୍ତି ମାଆର ଆଶୀର୍ବାଦର ଫୁଲ ରେଣୁରେ। ମା ଆସିବେ, ସେଥିପାଇଁ ବିଶ୍ୱ ଆହ୍ଲାଦିତ ହେଉଛି, ବିଶ୍ୱ କମ୍ପିତ ହେଉଛି, ପ୍ରକମ୍ପିତ ହେଉଛି ମାନବତାର ସମସ୍ତ ଧ୍ୱନି। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ ସରବରେ ଫୁଟି ଅଛି କୁମୁଦ କମଳ। ଏ ନୀଳ ଆକାଶ ତଳେ କାଶତଣ୍ଡିର ଧବ ଫରଫରକୁ ଦେଖି ମାଆଙ୍କର ଆଗମନକୁ ସୂଚନା ଦେଉଥିବାରୁ ଗାଁଠୁ ସହର ସମସ୍ତେ ବିଭୋର ଓ ଉତ୍ସବ ମୁଖର। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।